ବହୁତ ଖରାପ ଆଡ଼ରେ ହବ ଆରେ ବୁଝିବା ପାଇଁ ଆସୁଛି ବାବୁ ଭଲରେ କଥା ଚାଲିଛି ତମେ ଚଲେଇଛ ମରାମରି ସବୁ କଣ ଖରାପ କଥା ନୁହଁ ଅଠର ବର୍ଷ ଉଠିଲ ବାହାର କରିବା କଥା ନୁହଁ ବାହାର ନେଇ କରେ ସନ୍ଧ୍ୟାରେ ଛାଡିକି ପଳେଇଥିବ ଝିଅକୁ ତମେ ରଖିନ ପୋଲିସ ଆଇଲା କି ଡୋଙ୍ଗିଗୁଡା ଯିବେ ଆଉ ତମର ଗାଁକୁ ଆଇବେ ଦୁନିଆ ହଇରାଣ ହବ ଦୁନିଆ ହଇରାଣ ବାହାର କରିବା ଯଦି ବାହାର କରୁଛ ସେ ଝିଅକୁ ଦେଖି ତାଙ୍କ ଘରେ ଛାଡିଦେଇକି ଛାଡି ଦେଇଛି ଛାଡି ଦେଇଛ ଠିକ ଅଛି ଛାଡି ଦେଇଛ ଓକେ ଯଦି ଛାଡି ଦେଇନା ତାହେଲେ ସେ ପୋଲିସ ପୋଲିସ ଆସିବ ବୁଝିବ ଓକେ ମାନେ ସେ ପଳେଇ ଯାଇଛି କହୁଛି ମନେ ରଖିଥାନ୍ତୁ ନିଜ ଛୁଆ ପିଲା ଯେତେବେଳେ ବଡ ହେବେ ନିଜର ଝିଅ ଅଛନ୍ତି ଆପଣ ମାନଙ୍କର ଝିଅ ଅଛନ୍ତି ଛୋଟ ଛୋଟ ଝିଅ ଅଛନ୍ତି ତାକୁ ଅଠର ବର୍ଷ ହେଲେ ଯାଇକି ତାକୁ ଆମ ବିବାହ କରିବେ ତାକୁ ପାଠ ପଢେଇବେ ବହୁତ ସ୍କିମ ଅଛି ଆଜ୍ଞା ଝିଅ ପିଲାମାନଙ୍କ ପାଇଁ ବହୁତ ଗଭର୍ଣ୍ଣମେଣ୍ଟ ସ୍କିମ ଅଛି ପାଠ ପଢିବା ପାଇଁ ବହୁତ କଷ୍ଟ ହୁଏ ଏମିତି ହୁଏ ମରିଯାଆନ୍ତି ଝିଅମାନେ ଭାରି ଅସୁବିଧା ହୁଏ ସେମିତି ଅଠର ବର୍ଷ ଗୋଟେ ଝିଅଟେ ହେଲେ ସେ ସବୁ ଦୃଷ୍ଟିରୁ ତା ଶରୀରଟା ଜାତକ ବିଚାର ବାସ୍ତୁ ବିଚାର ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052